ଖୁଲୁଛି ବୁଢ଼ା ବଳଙ୍ଗ, କମୁଛି ଜଳକା ନଦୀର ଜଳସ୍ତର, ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ପାଣି। ବିପଦ ସଙ୍କେତ 5.50 ମିଟର ଥିବା ବେଳେ ବସ୍ତା ମଥାନିଠାରେ ସକାଳ 6ଟା ସୁଦ୍ଧା 6.90 ମିଟରରେ ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ବୁଢ଼ା ବଳଙ୍ଗ ନଦୀର କୁଟୁକାଶାସନ ଦୁର୍ବଳ ନଦୀବନ୍ଧକୁ ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଧା ବନ୍ଧ ଧସିଥିବାରୁ ମରାମତି ନିର୍ଦ୍ଦେଶ ଦିଆଯାଇଛି। 4 ଘଣ୍ଟା ଧରି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ସ୍ଥିର ରହିଛି। ବାରିପଦା ନିକଟରେ ପାଣି ସ୍ତର କମିବା ଆରମ୍ଭ ହୋଇଛି। ରାତି ଭିତରେ ବାଲେଶ୍ୱରରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିବା ନେଇ ଅନୁମାନ କରୁଛି ଜଳସେଚନ ବିଭାଗ। ତେବେ ସୁବର୍ଣ୍ଣରେଖା ନଦୀ ବାଲେଶ୍ୱର ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ସୂଚନା ଦେଇଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରଭାସ ପ୍ରଧାନ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଛନ୍ତି ରାଜକିଶୋର ଅଛନ୍ତି। ରାଜକିଶୋର, ଗୋଟେ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେହେତୁ କୁହାଯାଉଛି କି ସୁବର୍ଣ୍ଣରେଖା ନଦୀରେ ଆସିବ ବଡ଼ ଧରଣର ବନ୍ୟା, ଅନ୍ୟପଟେ ବୁଢ଼ାବଳଙ୍ଗ ଫୁଲୁଛି, କମୁଛି ଜଳକା ନଦୀର ଜଳସ୍ତର, କିନ୍ତୁ ବିପଦ ଏବେ ବି ଟଳି ନାହିଁ, ସ୍ଥିତି କ'ଣ? ଦେଖନ୍ତୁ, ଆପଣ ଯାହା ମୁଁ କହୁଥିଲି ଯେ ପ୍ରକୃତରେ ବିପଦ ଏପର୍ଯ୍ୟନ୍ତ ଟଳି ନାହିଁ, ଯଦିଓ ବୁଢ଼ାବଳଙ୍ଗ ଟିକେ କମୁଛି। ଗତକାଲି ରାତି 2 ପାଖରୁ ସ୍ଥିର ରହିଥିଲା ପାଣି, 2-3 ପର୍ଯ୍ୟନ୍ତ ସ୍ଥିର ରହିଥିଲା, ତାପରେ 4 ପାଖରୁ କମିବା ଆରମ୍ଭ ହେଇଛି। ଯଦିଓ କମିବାର ଟିକେ ରେସିଓ କମ୍ ଜଣାପଡ଼ୁଛି, ତଥାପି କିନ୍ତୁ କମିବା ଆରମ୍ଭ ହେଇଛି। ଯେହେତୁ ଏ ଗୋଟେ ଶୁଭ ସଂକେତ ଅଛି ବୁଢ଼ାବଳଙ୍ଗ ନଦୀ ପାଇଁ, କିନ୍ତୁ ବୁଢ଼ାବଳଙ୍ଗ ନଦୀରେ ଯୋଉ କଟକ ପାଖରେ ଯୋଉ ଫୁଟକା ଶାସନର ବନ୍ଧ, ସେ ବନ୍ଧ ପାଖକୁ କାଲି ଯେତେବେଳେ ରାତିରେ ଜିଲ୍ଲାପାଳ ଏବଂ ନିର୍ବାହୀ ଯନ୍ତ୍ରୀ ଯେତେବେଳେ ଯାଇଥିଲେ ଜଳସେଚନ ବିଭାଗର, ଏବଂ ତାଙ୍କ ସହିତ ସ୍ଥାନୀୟ MLA ମଧ୍ୟ ଯାଇଥିଲେ, ଯାଇକି ସେଠି ଦେଖିବା ପରେ ସେଠି ତୁରନ୍ତ ଆଉ ଗୋଟେ ବନ୍ଧ ତା ପାଖରେ ତିଆରି କରିବା ପାଇଁ କୁହାଯାଉଥିଲା। ତେଣୁ ରାତି ତମାମ ସେଠି ବାଲି ବସ୍ତା ପୁରେଇକିରି ସେଠି ଲୋକମାନେ ଯୋଉ ରଖାଯାଇଥିଲା ବିଭାଗ ତରଫରୁ ଠିକାଦାର ଥିଲେ, ସେଠି ସେ ରାତି ତମାମ ସେଠି ତିଆରି କରିଛନ୍ତି, ଏବଂ ଆଉ ଗୋଟେ ବନ୍ଧ ତିଆରି ମଧ୍ୟ ଚାଲିଛି ସେପଟରେ। କିନ୍ତୁ ଯୋଉ ବଇଁଚା ଏବଂ ତା ସହିତ ଗୁଜୁରୀ ବଜାର ଏପଟେ ଯୋଉ ପାଣି ରାସ୍ତା ଉପରେ ଚାଲୁଥିଲା, ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀରେ ଯେହେତୁ ଜଳସ୍ତର କମିଛି, ତେଣୁ ଗୁଜୁରୀ ବଜାରରୁ ପାଣି ଟିକେ ଖସିଯାଇଛି, ରାସ୍ତା ତଳକୁ ପାଣି ଯାଇଛି, କିନ୍ତୁ ବଇଁଚାରେ ଏବେ ବି ସୁଦ୍ଧା 1.5 ଫୁଟ ବା 1.5 ଫୁଟ ପର୍ଯ୍ୟନ୍ତ ପାଣି ରାସ୍ତା ଉପରେ ଚାଲୁଛି। ଏଇଟା ଗଲା ବୁଢ଼ାବଳଙ୍ଗ କଥା। ଜଳକାରେ ମଧ୍ୟ ସ୍ଥିତି ସମାନ ରହିଛି, ଜଳକାର ସ୍ଥିତି ମଧ୍ୟ ଟିକେ କମୁଛି, ତେଣୁ ଜଳକା ଯେହେତୁ ଉପର ମଧ୍ୟ ଆଉ ବର୍ଷା ନାହିଁ, ତେଣୁ ସେଥିପାଇଁ ଜଳକା ଯୋଉ ନଦୀରେ ପାଣି ସ୍ତର ଜଳସ୍ତର ଥିଲା ଉପରୁ ଗଡ଼ି ଆସୁଛି, ଏବଂ ସେ ମଧ୍ୟ ତଳକୁ ଚାଲି ଯାଉଛି, ବିଶେଷ କିଛି କ୍ଷତି କରିବ ନାହିଁ ଏକଥା ଜଣାପଡୁଛି। କିନ୍ତୁ କେତେକ ଜାଗାରେ ଯୋଉ 2-3 ପଞ୍ଚାୟତରେ ପାଣି ଟିକେ ପଶିଛି, କାଁ ଭାଁ କୋଉ ଜାଗା ରାସ୍ତା ଉପରେ ଟିକେ ରହିଛି, ଏବଂ ସୁବର୍ଣ୍ଣରେଖା କିନ୍ତୁ ପ୍ରକୃତରେ ଅଧିକ ଚିନ୍ତା ବଢ଼େଇବ, ଯେହେତୁ ସୁବର୍ଣ୍ଣରେଖାର ରାଜଘାଟ ଯୋଉ ମୟୂରଭଞ୍ଜ ଜିଲ୍ଲାର ଚାମଶୁଆ ପାଖରେ ଯେତେବେଳେ ବିପଦ ସଂକେତ ରହିଛି 39.16 ମିଟର, ସେଠି ବର୍ତ୍ତମାନ ସକାଳ 6ଟା ସୁଦ୍ଧା ପାଣି ଚାଲିଲାଣି 52.6 ମିଟରରେ ପାଣି ଚାଲୁଛି। କିନ୍ତୁ ଗୋଟେ ବଡ ଧରଣର ବନ୍ୟା ଆଶଙ୍କା ଏବେ ଠାରୁ କରାଗଲାଣି, ତ ତା ପୂର୍ବରୁ ପ୍ରଶାସନିକ ସ୍ତରରେ ସେ ତତ୍ପରତା ଆପଣ କେମିତି ଦେଖୁଛନ୍ତି? ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ତ ଏବେ ବିପଦ ବଢି ଯାଇଛି। ଦେଖନ୍ତୁ ସୋନାଲି, ମୁଁ ଯାହା କହୁଥିଲି, ଯେହେତୁ ଜାମସୁଆ ନିକଟରେ ଜଳସ୍ତର ବଢୁଛି ଏବଂ ତା ସହିତ ରାଜଘାଟ ନିକଟରେ ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, ତେଣୁ ଧୀରେ ଧୀରେ ଯେହେତୁ ଜଳସ୍ତର ବଢୁଛି, ଏ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ ଯେ ବଡ ଧରଣର ଗୋଟେ ବନ୍ୟା ଆସୁଛି ବୋଲି। ସେଇଥିପାଇଁ ପ୍ରଶାସନିକ ସ୍ତରରେ ଯୋଉ ଗତକାଲି 8ଟି ଅଗ୍ନିଶମ ବିଭାଗର ଟିମ୍ ଆସିଥିଲା, ଏବଂ ତା ସହିତ 2ଟି NDRFର 2ଟି ଓଡ୍ରାଫ୍ର ଟିମ୍ ଅତିରିକ୍ତ ଭାବେ ଦିଆଯାଇଥିଲା ବାଲେଶ୍ୱର ଜିଲ୍ଲାକୁ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଯୋଉ ଉତ୍ତର ବାଲେଶ୍ୱର ଯୋଉ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏ 4ଟି ବ୍ଲକରେ ମୁତୟନ କରାଯାଇଛି, ଏବଂ ପୂର୍ବରୁ ଯୋଉ NDRFର 2ଟି ଟିମ୍ ଥିଲା, ଓଡ୍ରାଫ୍ର 4ଟି ଟିମ୍ ଥିଲା, ସେମାନଙ୍କୁ ମଧ୍ୟ ସେଇଠି ଜଳେଶ୍ୱର ଆଉ ବସ୍ତା, ବାଲିଆପାଳ, ଭୋଗରାଇ ଏ 4ଟି ବ୍ଲକରେ ମୁତୟନ କରାଯାଇଛି। ତ ତଳିଆ ଅଞ୍ଚଳରେ ଲୋକମାନେ ଥିଲେ ଗତକାଲି ରାତି ତମାମ ତଳିଆ ଅଞ୍ଚଳର ଯୋଉ ଲୋକମାନେ ଥିଲେ, ସେମାନଙ୍କୁ ପ୍ରଶାସନ ତରଫରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯେତେ ବି କଲେ ବି ଯେତେବେଳେ ଗାଁକୁ ଜଳ ପଶିବ, ସେଥିରେ ନିଶ୍ଚିତ ଭାବେ ଲୋକମାନଙ୍କର କ୍ଷତି ହେବ, ଏ କଥା ଏକଦମ ନିଶ୍ଚିତ, କାହିଁକିନା ଯେହେତୁ ଜଳସ୍ତର ଧୀରେ ଧୀରେ ବଢୁଛି ଉପର ଗାଲୁଟି, ରାଜକିଶୋର, ଯେହେତୁ ଜଳସ୍ତର ଧୀରେ ଧୀରେ ବଢୁଛି, କଣ ଆଶଙ୍କା କରାଯାଉଛି, କେଉଁ କେଉଁ ଗାଁ ଅଧିକ ମାତ୍ରାରେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି? ଠିକ ଅଛି, ବହୁତ ବହୁତ ଧନ୍ୟବାଦ ରାଜକିଶୋର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ବାବଦରେ ଅଧିକ ସୂଚନା ଦେଉଥିଲେ।